ଏଇ ଯେ ବାତ୍ୟା ସାର ଗୋଟେ ସମ୍ଭାବନା ଆସୁଛି, ଯେ ବାତ୍ୟା ହେବାର ପସିବିଲିଟି ଲାଗୁଛି ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା କିମ୍ବା ବାଂଲାଦେଶ ଯିବ, ସାର କ'ଣ ତା ସ୍ଥିତି ଜଣାପଡ଼ିଲାଣି? ଗତ ଗୁରୁ ତାରିଖ ଗତ ଗୁରୁବାର ପାଖରୁ ଆମେ ଯେଉଁ ପୂର୍ବାନୁମାନ କରି ଚାଲିଛୁ ଯେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଅଛି ଦକ୍ଷିଣ ଆଣ୍ଡାମାନ ସାଗରରେ, ସେହି ପୂର୍ବାନୁମାନ ଜାରି ରହିଛି ଏବଂ ଆଜିର ସ୍ଥିତି ଅନୁସାରେ ଆମେ ଅନୁମାନ କରୁଛୁ ଯେ 30 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଏହା କ୍ରମଶଃ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ପ୍ରଥମତଃ ଗତି କରି ତାପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ତେଣୁ ଏହାର ପ୍ରଭାବରେ 30 ତାରିଖ ପାଖରୁ 2 ତାରିଖ ଯାଏ ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ପୂର୍ବ ବଙ୍ଗୋପସାଗର ଅଶାନ୍ତ ରହିବ। ପବନ ସେଠାରେ 40ରୁ 50 କିଲୋମିଟର ବେଗରେ ପ୍ରବାହିତ ହୋଇପାରେ ଏବଂ ଧୀରେ ଧୀରେ ଯେତେବେଳେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ସେତେବେଳେ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ବଙ୍ଗୋପସାଗରରେ ମଧ୍ୟ ଅଶାନ୍ତ ପରିସ୍ଥିତି ସୃଷ୍ଟି ହେବ। ପବନର ବେଗ ଧୀରେ ଧୀରେ ବଢ଼ିବାକୁ ଲାଗିବ। ଓଡ଼ିଶା ଉପକୂଳରେ ମଧ୍ୟ ସେ ଅନୁସାରେ ପବନର ବେଗ ଧୀରେ ଧୀରେ ବଢ଼ିପାରେ। 3 ତାରିଖ ପାଖରୁ କୋହଲା ପବନ ହୋଇପାରେ ସମୁଦ୍ର ନିକଟରେ ଯେଉଁଟା ଓଡ଼ିଶା ଉପକୂଳ ରହିଛି ଏବଂ ଏହାର ପ୍ରଭାବରେ 3 ତାରିଖ ପାଖରୁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହୋଇ ପୁଣି ଆଭ୍ୟନ୍ତରୀଣ ଜିଲ୍ଲାକୁ ମଧ୍ୟ ବର୍ଷା ହୋଇପାରେ। ଏକ୍ଜାକ୍ଟଲି କେଉଁ ଅଞ୍ଚଳରେ ଏଇ ଯେଉଁ ସାଇକ୍ଲୋନିକ ଡିଷ୍ଟର୍ବାନ୍ସ ଡେଭଲପ୍ ହେବାର ରହିଛି ଅତିକ୍ରମ କରିବ ଉପକୂଳକୁ ତାହାର ବିବରଣୀ ଦିଆଯିବ ଯେତେବେଳେ ଏହି ଉପକୂଳ ଯେତେବେଳେ ଏହି ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ। ସାଧାରଣତଃ ଆମେ ଡିପ୍ରେସନ୍ ଫର୍ମେସନ୍ ହେବା ପରେ ଏହାର ରେଖାଙ୍କିତ ଚିତ୍ର ପ୍ରଦାନ କରିଥାଉ ଯେ କେଉଁ ଅଞ୍ଚଳରେ ଏହା ଉପକୂଳକୁ ଅତିକ୍ରମ କରିବ। ବର୍ତ୍ତମାନ ପାଇଁ ଆମେ ଏତିକି କହିବାକୁ ଚାହୁଁଛୁ ଯେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ 3 ତାରିଖରୁ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ସମୁଦ୍ର ମଧ୍ୟ ଅଶାନ୍ତ ରହିବ। 2 ତାରିଖରୁ 5 ତାରିଖ ଯାଏ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ବଙ୍ଗୋପସାଗର ଏବଂ ଏହା ପୂର୍ବରୁ 30 ତାରିଖରୁ 2 ତାରିଖ ଯାଏ ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ପୂର୍ବ ବଙ୍ଗୋପସାଗର। ତେଣୁ ମତ୍ସ୍ୟଜୀବୀ ଭାଇମାନେ ଏହି ସମୟରେ ଏହି ସବୁ ଅଞ୍ଚଳକୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ରରେ ଅଛନ୍ତି ଓଡ଼ିଶା ଉପକୂଳ ନିକଟରେ ସେମାନେ 2 ତାରିଖ ସୁଦ୍ଧା ଉପକୂଳକୁ ଫେରି ଆସିବା ଉଚିତ। ସେତେବେଳେ ପ୍ରଭାବରେ କିଛି ବର୍ଷା ସମ୍ଭାବନା ଆଗୁଆ କିଛି ବର୍ଷା ହେବ ଏହି ସମ୍ଭାବନା ଆମେ ଦେଉଛୁ ଯେ 3 ତାରିଖ ପାଖରୁ ଏହାର ପ୍ରଭାବରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ବର୍ଷା ହେବାର ରହିଛି ଏବଂ କେଉଁ ଜିଲ୍ଲାରେ କେତେ ପରିମାଣରେ ବର୍ଷା ହେବ କେତେ ତୀବ୍ର ହେବ ସେସବୁର ପୂର୍ବାନୁମାନ ଦିଆଯାଇପାରିବ ଯେତେବେଳେ ଏହି ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ। ସାର୍ ବର୍ତ୍ତମାନ ଯେଉଁ ଟେମ୍ପରେଚର ଡାଉନ୍ ହେଉଛି ବିଭିନ୍ନ ଜାଗାରେ ତାର ପ୍ରଭାବ କିଛି ପଡ଼ିବ, ଟେମ୍ପରେଚର କମିବ ବଢିବ? ଶୀତ ଋତୁରେ ତ ଟେମ୍ପରେଚର ଧୀରେ ଧୀରେ ଡାଉନ୍ ହେଇଥାଏ, ତାହା ହିଁ ହେଉଛି ୟା ସହିତ ତାର ସମ୍ପର୍କ କ'ଣ ରହିଛି? ନାଇଁ ନାଇଁ ବାତ୍ୟା ଯେଉଁ ହେଉଛି ତା ପାଇଁ ମାନେ ମତ୍ସ୍ୟଜୀବୀ ତ ସତର୍କ ରହିଲେ ସାର ବର୍ଷା, କିନ୍ତୁ ଉପକୂଳ ଓଡ଼ିଶାରେ 3 ତାରିଖ ପରଠୁ ବର୍ଷା ହେବ, କିନ୍ତୁ ବାତ୍ୟା ଆଶଙ୍କା କହିପାରିବେ ସାର? ଆମେ ଆମେ ତ କହୁଛୁ ବାତ୍ୟା ଆଶଙ୍କା ରହିଛି।